महामारी कोरोना जोगु दीर्घ 2 वर्ष हला राज्य रे शिक्षा व्यवस्था ठप हो जाइतिला। वर्तमान दीर्घ 18 मास परे राज्य सरकार पर्यायक्रमे गोटे परे गोटे श्रेणीगृह रे पाठ पढ़ा आरंभ करचोंदी। सेहि परिप्रेक्षीरे गतकाल ठारु श्रेणीगृह रे षष्ठ एवं सप्तम श्रेणी रो श्रेणी शिक्षादान आरंभ होईचि। तेबे गतकाली कंधमाल जिल्ला रे आंचलिक छुट्टी थिबा जोगु आजि जिल्ला रे श्रेणी शिक्षा आरंभ होईचि। आमे वर्तमान अछु दारिंगबाड़ ब्लक रे एक स्कूल रे, सेठारे किभळी रहिचे आज परिवेश, किभळी छात्र छात्रनी को स्वागत करागला से विषय आलोचना करिबा। सीधा सळग दिबा से स्कूल को आमे वर्तमान अछु सिमनवाड़ी उच्च प्राथमिक विद्यालय रे। आम साथी अछंती स्कूल रो जणे शिक्षयित्री, तांके सहित आलोचना करिबा। कोन कहबे दीदी, आज आपण पिला को किभळी स्वागत कले, आज प्रथम दिन कोन रहिचे कार्यक्रम? हां, 25 तारीख दिन तो अष्टम श्रेणी खोली थिला, ଆଜି ଷଷ୍ଠ ସପ୍ତମ ଖୋଲିଲା। ପିଲାଙ୍କୁ ପ୍ରଥମେ ଆମେ ଫୁଲତୋଡ଼ା ଦେଇକି ସ୍ୱାଗତ କଲୁ, ଆଉ ସେମାନଙ୍କୁ ସାନିଟାଇଜର କଲୁ ହାତ, ଆଉ ତାଙ୍କୁ ଶିଖେଇଲୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆଉ ପ୍ରଥମ 2 ଦିନ ସେମାନଙ୍କର କାଉନସିଲିଂ ହେବ, କାଉନସିଲିଂ ପରେ ପାଠପଢ଼ା ଷ୍ଟାର୍ଟ ହେବ। ନିହାତି ଭାବରେ ମ୍ୟାଡ଼ାମ ଯେମିତି କହୁଥିଲେ, ଏବେ 2-3 ଦିନ ପିଲାଙ୍କୁ କାଉନସିଲିଂ କରାଯିବ। ଆମ ପାଖରେ କିଛି ଛାତ୍ର ଅଛନ୍ତି, ତାଙ୍କୁ ବୁଝିବା। ସେମାନେ ଦୀର୍ଘ 18 ମାସ ପରେ ଆଜି ଶ୍ରେଣୀଗୃହ ଶିକ୍ଷାଦାନକୁ ଆସୁଛନ୍ତି। ଏଇ 18 ମାସ ସେମାନେ ଘରେ କିଭଳି ରହିଥିଲେ, କିଭଳି ପାଠପଢ଼ା କରୁଥିଲେ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ବହୁତ, ଏ ଦୀର୍ଘ 18 ମାସ ଯେଉଁ ଶ୍ରେଣୀ ସ୍କୁଲ ବନ୍ଦ ଥିଲା, କ'ଣ କରୁଥିଲେ, ଆଜି ସ୍କୁଲକୁ ଆସୁ କେତେ ଖୁସି ଅଛନ୍ତି? 2 ବର୍ଷ ପରେ ଆମ ସ୍କୁଲ ଖୋଲିଲା, ସେଥିପାଇଁ ଆମେ ବେଶୀ ଖୁସି ଅଛୁ। ଆମେ ଏବେ ବହୁତ ଭଲ ପାଠ ପଢ଼ିବୁ। ଦିଦିମାନେ ଆମକୁ ସ୍ୱାଗତ କଲେ, ଆମକୁ ଭଲରେ ଫୁଲ ତୋଡ଼ା ଦେଲେ, ସାନିଟାଇଜ୍ କଲେ ହାତକୁ, ଭଲରେ ଖେଳିବା ପାଇଁ କହିଲେ, ଡିଷ୍ଟାନ୍ସ ମେଣ୍ଟେନ୍ସ କରିବା ପାଇଁ କହିଲେ, ଭଲରେ ପଢ଼ିବ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି ବସିବ ଭଲରେ କହିଲେ। କେତେ ଖୁସି ଅଛୁ ଆଜି ସ୍କୁଲକୁ ଆସିକି, ଦୀର୍ଘ 2 ବର୍ଷ ପରେ ସ୍କୁଲକୁ ଆସିଲ? ବହୁତ ଖୁସି ଅଛୁ। ନିହାତି ଭାବରେ ବହୁତ ଖୁସି ଅଛନ୍ତି ବୋଲି ସେ କହୁଛନ୍ତି। ଆମ ପାଖରେ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କର, ସିଏ କିଭଳି ଖୁସି ଅଛନ୍ତି ଦୀର୍ଘ 2 ବର୍ଷ ସ୍କୁଲ ଆସିକି। କ'ଣ କହିବେ ଭଉଣୀ, 2 ବର୍ଷ ପରେ ସ୍କୁଲକୁ ଆସିଲେ କିଭଳି ଖୁସି ଲାଗୁଛି, କେତେ ଆନନ୍ଦିତ ଅଛନ୍ତି ଆଜି? ଆଜି ଆମେ ବହୁତ ଖୁସି, ଦିଦିମାନଙ୍କୁ ଦେଖିପାରୁଛୁ, ସାର୍ ଦିଦିମାନଙ୍କୁ ଦେଖିପାରୁଅଛୁ, ଆଉ ଖେଳିବାକୁ ଆଉ ପାଠ ପଢ଼ିବାକୁ ପାଉଅଛୁ, ବହୁତ ଖୁସି ଅଛୁ। ଆଉ ଆମ କ୍ଲାସ୍ ଭାଇ ଭଉଣୀମାନଙ୍କୁ ବି ଦେଖିଅଛୁ, ବହୁତ ଖୁସି ଅଛୁ। ଆଉ ସାନିଟାଇଜର ଲଗେଇଛୁ, ଆଉ ଫୁଲ ତୋଳା ବି ଦେଇଛନ୍ତି ଦିଦି, ଆଉ ଆମକୁ ସ୍ୱାଗତ ବି କରିଅଛନ୍ତି। ଆଉ ଆମେ ଦୂରତାରେ ରହି ନିଜର ଦୂରତା ରଖିଅଛୁ। ନିଶ୍ଚିତ ଭାବରେ ଦୀର୍ଘ 2 ବର୍ଷ ପରେ ଛାତ୍ରଛାତ୍ରୀମାନେ ଆଜି ଷଷ୍ଠ ଆଉ ସପ୍ତମ ଶ୍ରେଣୀର ଶ୍ରେଣୀଗୃହରେ ବ୍ଲାକ୍ବୋର୍ଡ଼ରେ ପାଠ ପଢ଼ିବେ। ଦୀର୍ଘ 2 ବର୍ଷ ହେଲା ସେମାନେ ଘରେ ରହି, କିଏ ତ ଅନଲାଇନ୍ରେ ପାଠ ପଢ଼ୁଥିଲେ, ତ କେଉଁମାନେ ମୋବାଇଲ୍ ନଥିବା ଯୋଗୁଁ ଅନଲାଇନ୍ ପାଠ ପଢ଼ି ପାରୁନଥିଲେ। ତେବେ ବର୍ତ୍ତମାନ ରାଜ୍ୟରେ ଷଷ୍ଠ ଏବଂ ସପ୍ତମର ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହୋଇଥିବାରୁ ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷାଦାନ ପାଇପାରିବେ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ରାକେଶ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।